ଆମର ରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ ହେଲା ବିଗତ ତିନି ବର୍ଷ ଧରି ଏଠାରେ NH ତରଫରୁ ଏକ ବାଇପାସ୍ ନିର୍ମାଣ ହେଉଛି, ଯେଉଁଟାକି ଆପଣଙ୍କର ଝାଡ଼ବେଲଦା ଗ୍ରାମରୁ ଦୁର୍ବଦା ପର୍ଯ୍ୟନ୍ତ କନେକ୍ସନ୍ କରୁଛି। କିନ୍ତୁ ସେ ବାଇପାସ୍ ସାଇଡ଼୍ରେ ଗୋଟେ ରୋଡ଼୍ ଅଛି, କେମ୍ସଡ଼ା ଏବଂ ବାଉରିପଦା ପଞ୍ଚାୟତ ଏବଂ ତା ପଛକୁ ଗୋବର୍ଦ୍ଧନ ପଞ୍ଚାୟତ, ଏମିତି ଦୁଇ ତିନିଟି ପଞ୍ଚାୟତ ଅଛନ୍ତି, ଯେଉଁଥିରେ କି 15,000ରୁ ଅଧିକ ବାସିନ୍ଦା ଏହି ରୋଡ଼୍ ଉପରେ ନିର୍ଭର କରିଛନ୍ତି। କେଉଁଝର ସଦର ମହକୁମାକୁ ପ୍ରାୟ ଏହିଠାରୁ 5 କିଲୋମିଟର ହେବ, କିନ୍ତୁ ସଦର ମହକୁମା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ଯେହେତୁ ବାଇପାସ୍ ରୋଡ଼୍ ଏଇ ସାଇଡ଼୍ରେ କାମ କରୁଛନ୍ତି, ତାଙ୍କର ସବୁ ବଡ଼ ବଡ଼ ଗାଡ଼ି 3 ବର୍ଷ ଭିତରେ ଆ ଉପରେ ଚାଲି ରାସ୍ତାକୁ ପୁରା ଭାଙ୍ଗି ସାରିଲେଣି। ରାସ୍ତା ଭାଙ୍ଗିବା ଦ୍ୱାରା ଆମର ପ୍ରଥମତଃ ଅସୁବିଧା ହେଉଛି ଶିଶୁମାନେ, ଛୋଟ ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି। ତାପରେ ଆମର ସ୍ୱାସ୍ଥ୍ୟ, ଯେଉଁଠି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପହଞ୍ଚିବା କଥା, ଆମକୁ ଏଇ ଜାଗାରୁ ଅଧଘଣ୍ଟାରୁ ଉପରେ ସମୟ ଲାଗୁଛି, ମେଡ଼ିକାଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, ଫାୟାର ଗାଡ଼ି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହାନ୍ତି। ପ୍ରତ୍ୟେକ ଦିନ ଏଇ ଯେଉଁ ରାସ୍ତା ଯୋଗୁଁ ଲୋକଙ୍କର ଦେହ ବି ଖରାପ ହେଲାଣି। 3 ମାସ ଧରିକି ଆମେ ଯେଉଁ ଖାଲ ରାସ୍ତାରେ ଯାଉଛୁ, ଆମେ ବହୁତ ଥର ତାଙ୍କୁ କହିବା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ ଏକ ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି କିମ୍ବା ଗୋଟେ ପର୍ମାନେଣ୍ଟ ରାସ୍ତା ତିଆରି କରୁନାହାନ୍ତି। କେବଳ ସେ କିଛି ମାଟି ପକାଇକି ରୋଲିଂ କରିଦେଉଛନ୍ତି, ନହେଲେ ଗ୍ରେଡ଼ର ସାହାଯ୍ୟରେ ସମାନ କରିଦେଉଛନ୍ତି, ଆ ଦ୍ୱାରା ପୁଣି ରାସ୍ତା କାମ ଖରାପ ହୋଇଯାଉଛି ପ୍ରତ୍ୟେକ ସପ୍ତାହରେ ଥରେ। ତ ଆମେ ତାଙ୍କୁ ଚାହୁଁଛୁ କି ଗୋଟେ ନିଷ୍ପତ୍ତି ହେଉ ଏବଂ ଏଇ ରାସ୍ତାଟି ପିଚୁ ନହେଲେ କଂକ୍ରିଟ ହେଉ, ତାହା ବି 7 ଦିନ ମଧ୍ୟରେ। କ'ଣ କରିଛନ୍ତି ଆଜି ଆମେ ଏଠି ଆମ ପଞ୍ଚାୟତ 3ଟି ପଞ୍ଚାୟତ ଲୋକ ଆସି ସକାଳ 8ଟାରୁ ରାସ୍ତା ବନ୍ଦ କରିଛୁ ଏବଂ ତାଙ୍କର ଉପର ଅଧିକାରୀଙ୍କୁ ଡାକିଛୁ ଯେ ଆସନ୍ତୁ, ଗୋଟେ ଆଲୋଚନା କରିବା ଏବଂ ଏ ରାସ୍ତା କାମଟି ଆମେ ଯେମିତି ହେଲେ ବି ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହେଉ। ଆମେ ନହେଲେ 15,000 ଲୋକ ବହୁତ କଷ୍ଟରେ ରହିସାରିଲୁଣି, ଗାଡ଼ି ମଟର ମଧ୍ୟ ଭାଙ୍ଗି ସାରିଲାଣି, ସାଇକେଲ ଭାଙ୍ଗି ସାରିଲାଣି, ଏଇଠାରେ ବିଭିନ୍ନ ପ୍ରକାର ଛୋଟ ମୋଟ ଦୁର୍ଘଟଣା ବି ପ୍ରତ୍ୟେକ ଦିନ ଘଟୁଛି ଏଇ ରାସ୍ତା ଖରାପ ପାଇଁ।